ત્રિરંગા જાત્રા આરંભ હવે વર્તમા સમરે એહા પૂર્વ મુખ્યમંત્રી મંત્રી ચરણ માિંગરાજ મંદિર દર્શન મોહનચંદ્ર ચરણ માજીઝી સીધાસ ચિત્ર દેખી મંદિર ত্রিঙ্গা শোভাযাত্রা সামিল হওয়ার বাহারে মুখ্যমন্ত্রী মোহন চরণ মাঝি আজি ত্রিরঙ্গা শোভাযাত্রা সামিল হে মুখ্যমন্ত্রী মহাপ্রভু লিঙ্গারাজ মন্দির নিকটর বাহির এ ত্রিঙ্গা শোভাযাত্রা লিঙ্গারাজ মন্দির ভজন মণ্ডপর এ শোভাযাত্রা বাহি মুক্তর মন্দির যা যা পূর্বু বাবা লিঙ্গারাজ দর্শন করেছেন মুখ্যমন্ত্রী মোহন মাঝি প্রধানমন্ত্রী নরে মোদী আহ্বান ক্রমে হর ঘর ত্রিরঙ্গা অভিযান ଆରମ୍ଭ ହୋଇଛି ସବୁ ଜାଗାରେ ତ୍ରିରଙ୍ଗା ଯାତ୍ରା କରାଯାଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିବ ଏଥିପାଇଁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଛନ୍ତି ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିବ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଅନେକ ଲୋକ ରହିଛନ୍ତି ସମସ୍ତେ ଅନେକର ବିଜେପିର ନେତୃତ୍ୱ ସାମିଲ ହେବେ ଏବଂ ସାଧାରଣ ଲୋକ ମଧ୍ୟ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆସନ୍ତାକାଲି ସ୍ୱାଧୀନତା ଦିବସ ସବୁଠି ଉତ୍ସାହର ମାହୋଲ ରହିଛି ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ଅଭିଯାନ କରିଛନ୍ତି ଏବଂ ତ୍ରିରଙ୍ଗା ଯାତ୍ରା ମଧ୍ୟ କରାଯାଉଛି ତ୍ରିରଙ୍ଗା ଶୋଭାଯାତ୍ରା ମଧ୍ୟ କରାଯାଉଛି ଅନେକ ଅନେକ ବଡ଼ ବଡ଼ ତ୍ରିରଙ୍ଗା ଧରି ଶୋଭାଯାତ୍ରା ମଧ୍ୟ କରାଯାଉଛି ଅନେକ ଲୋକ ସାମିଲ ହେଉଛନ୍ତି ଏ ସ୍ୱାଧୀନତାର ସତସ୍ତରୀ ବର୍ଷ ପୂର୍ତ୍ତି ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା ସବୁଠି ପାଳନ କରାଯାଉଛି ରାଜ୍ୟ ତମାମ ଦେଶ ସାରା ଏମିତି ଚିତ୍ର ସାମ୍ନାକୁ ଆସୁଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିବ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ତ୍ରିରଙ୍ଗା ଶୋଭାଯାତ୍ରା ବାହାରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଦର୍ଶନ କରିବା ପରେ ଏବେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ

କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଅନେକ ସାଧାରଣ ଲୋକ ସାମିଲ ହୋଇଛନ୍ତି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ହେବ ଆସନ୍ତାକାଲି ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁଠି ଉତ୍ସାହର ପରିବେଶ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ସ୍ୱାଧୀନତାର ସତସ୍ତରୀ ବର୍ଷ ପାଳନ ପାଇଁ ହର ଘର ତ୍ରିରଙ୍ଗା ଅଭିଯାନ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକ୍ରମେ କରାଯାଉଛି ସମସ୍ତେ ନିଜର ସୋସିଆଲ ମିଡ଼ିଆ ଡିପି ଗୁଡ଼ିକୁ ମଧ୍ୟ ବଦଳାଇ ତ୍ରିରଙ୍ଗାର ପ୍ରୋଫାଇଲ୍ ପିକ୍ଚର୍ ରଖିଛନ୍ତି ଏବଂ ସମସ୍ତଙ୍କର ଘରେ ମଧ୍ୟ ତ୍ରିରଙ୍ଗା ପତାକା ଉଡ଼ୁଛି ଏଭଳି ପରିପ୍ରେକ୍ଷୀରେ ଆଜି ସବୁ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରୁ मुख्यमंत्री नेतृत्व विशाळ त्रिरंगा शोभा जात्रामध्ये ये सीधा सड़क आपण लिंगराज मंदिर समूखर चित्र देखिप समील होणमाध्यम प्रतनिधी मध्ये उपस्थित रहात्र त्रिरंगा शोभा जात्र समील पहुंची पिंचं लिंगराज मंदिर सम्मे मुख्यमंत्री त्रिरंगा शोभा जात्र समील होता पूर्व मुख्यमंत्री लिंगराजं दर्शन लिंगराज मंदिर ठार मुक्तेश्वर मंदिर पर्यंत इशाळ त्रिरंगा शोभा जात्राब

ଶୋଭାଯାତ୍ରା ଆପଣ ଚିତ୍ର ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସାମ୍ନାରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଶହ ଶହ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇଛନ୍ତି ବିଜେପିର ବରିଷ୍ଠ ନେତୃତ୍ୱ ମଧ୍ୟ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଆସନ୍ତାକାଲି ଯେହେତୁ ସ୍ୱାଧୀନତା ଦିବସ ରହୁଛି ସ୍ୱାଧୀନତା ଦିବସର ସତସ୍ତରୀତମ ବାର୍ଷିକ ଉତ୍ସବ ପାଳନ ଅବସରରେ ସବୁଆଡ଼େ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଥିପାଇଁ ସବୁଠି ତ୍ରିରଙ୍ଗା ଶୋଭାଯାତ୍ରା ମଧ୍ୟ କରାଯାଉଛି ସବୁଠି ଉତ୍ସାହର ମାହୋଲ ସବୁଠି ଉତ୍ସାହର ପରିବେଶ ସ୍ୱାଧୀନତାର ସତସ୍ତରୀତମ ମହୋତ୍ସବ ପାଳନ କରାଯାଉଛି ଏଭଳି ଏକ ମୁହୂର୍ତ୍ତରେ ସବୁଠି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି ଆଜି ହେଉଛି ସ୍ୱାଧୀନତାର ପୂର୍ବ ଦିନ ଆଜିଠାରୁ ହିଁ ସ୍ୱାଧୀନତା ଦିବସ ପାଇଁ ସବୁଠି ଉତ୍ସାହ ଏବଂ ଉତ୍ସବ ମଧ୍ୟ ଆରମ୍ଭ ହୋଇଗଲାଣି ତ୍ରିରଙ୍ଗାମୟ ହୋଇଛି ରାଜଧାନୀ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ତ୍ରିରଙ୍ଗାମୟ ହୋଇଛି ପୁରାପୁରୀ ରାଜଧାନୀ ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି ଜାତୀୟତାର ସ୍ମୃତିକୁ ଉଜ୍ଜୀବିତ କରୁଛନ୍ତି ସ୍ଵାଧୀନତାର ସ୍ମୃତିକୁ ସମସ୍ତେ ଆଜି ଉଜ୍ଜୀବିତ କରୁଛନ୍ତି ନିଜ ମନରେ ସ୍ୱାଧୀନତା ପାଇଁ গর্ব করছেন যেভাবে সংঘর্ষময় পরিস্থিতি ভারত আমার স্বাধীনতা লাভ করেছিল তার স্মৃতিকে চারণ করা হর ঘর ত্রিঙ্গা অভিযান আরম্ভ করা যাই যদি আপনার আমিওটি ভাল লাগিলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো